ନମସ୍କାର, ମୁଁ ନିର୍ମଳ ମିଶ୍ର, ଜିଲ୍ଲା ଢେଙ୍କାନାଳ କଂଗ୍ରେସ କମିଟିର ମୁଖ୍ୟ ମୁଖପାତ୍ର। ଆସନ୍ତା ଜାନୁଆରୀ 29 ତାରିଖରେ ଆମର ସର୍ବଭାରତୀୟ କଂଗ୍ରେସର ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଓଡ଼ିଶା ଗସ୍ତ ଅଛି। ଏହି ଗସ୍ତକୁ ସଫଳ କରିବା ପାଇଁ ଆପଣମାନଙ୍କୁ ମୁଁ ଚିର ଅନୁରୋଧ କରୁଛି। ଆପଣ ଜାଣିଥିବେ, ସେଣ୍ଟରରେ ବିଜେପି ସରକାର ଏବଂ ରାଜ୍ୟରେ ବିଜେଡ଼ି ସରକାର ଯେଉଁଭଳିଆ ଭାବରେ ତାଙ୍କର ଅନ୍ଧା ଶାସନ ଚଲେଇଛନ୍ତି, ତାକୁ ଦୃଢ଼ ବିରୋଧ କରିବା ପାଇଁ ଆମ ସର୍ବଭାରତୀୟ ସଭାପତିଙ୍କର ଏହା ହେଲା ପ୍ରଥମ ଓଡ଼ିଶା ଗସ୍ତ। ଏହି ଓଡ଼ିଶା ଗସ୍ତକୁ ଆମେ କିପରି ସଫଳ କରିପାରିବା, ତାହା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତେଣୁ ଆପଣମାନଙ୍କୁ ମୁଁ ଏକ କଂଗ୍ରେସ ହିସାବରେ ଜଣେଇ ଅନୁରୋଧ କରିବି, ଆପଣ ଏହି 29 ତାରିଖ ଗସ୍ତକୁ ସଫଳ କରାନ୍ତୁ, ବହୁ ମାତ୍ରାରେ ସଫଳ କରାନ୍ତୁ। ଆପଣ ଜାଣିଥିବେ, ଆମର ମହାମାନ୍ୟ ରାହୁଲ ଗାନ୍ଧୀ, ଯିଏକି ବର୍ତ୍ତମାନ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଡେଲି ଅଂଶଗ୍ରହଣ କରିଛନ୍ତି ଏବଂ ଡେଲି ପଦଯାତ୍ରାରେ ତାଙ୍କର ଚଲେଇଛନ୍ତି, ଗତ 14 ତାରିଖରୁ ସେ ଚଲେଇଛନ୍ତି। ସେହି ରାଲିକି କେମିତି ବିରୋଧ କରିବେ, ତା ଆସାମରେ ଆପଣ ଦେଖିଛନ୍ତି, ଯେଭଳି ଭାବରେ ତାଙ୍କୁ ବିରୋଧ କରାଗଲା। ତାଙ୍କର ପ୍ରତ୍ୟେକ ଯାତ୍ରୀମାନଙ୍କୁ ବିଜେପିର ଏବଂ ଆର୍ଏସ୍ଏସ୍ ଲୋକ ଯେଭଳି ତାକୁ ପିଟିଲେ, ବାଡ଼େଇଲେ ଏବଂ ପିସି ସଭାପତି ମଧ୍ୟ ଅଶାଳୀନ ବ୍ୟବହାର କରିଛନ୍ତି ଏବଂ ଏହା ଏକ ନ୍ୟାୟ ଯାତ୍ରା ନୁହେଁ, ଏକ ମିଆଁ ଯାତ୍ରା ବୋଲି କହିଛନ୍ତି, କଟୁ ଭାଷା ସମାଲୋଚନା କରିଛନ୍ତି। ତାକୁ ବିରୋଧ କରିବାକୁ ଯାଇ ଆମର ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଏହା ଏକ ପ୍ରଥମ ଓଡ଼ିଶା ଗସ୍ତ। ତେଣୁ ମୁଁ ଆପଣମାନଙ୍କୁ ଏ ଟିଭି ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବହୁ ମାତ୍ରାରେ ଏଥିରେ ଯୋଗ ଦିଅନ୍ତୁ ଏବଂ ଭୁବନେଶ୍ୱର ଚାଲ ଅଭିଯାନକୁ ସଫଳ କରନ୍ତୁ। ଏହା ମୋର ଅତି ନିବେଦନ। ଜୟ ହିନ୍ଦ।